ତ ଏବେ କହିଦଉଛି କେତେ ସାଲାରୀ ମୋର ଏବେ ଆସିଛି ମୁଁ ତାକୁ ଚଞ୍ଚ ଯାଇଛି କଣ କରିବାକୁ ପଡିବ କହିଲୁ ମାନେ ପାଠଟା ପଢୁଛୁ ସିନା କଣ କରିବାକୁ ପଡିବ ଜାଣିଛୁ ତ ମାନେ ସେ ବୁଝେଇଥିଲେ ମତେ କଣ ନା ବିରିୟାନୀ କେମିତି ବନା ହବ जय जगन्नाथ मु स्वागतिका आपण मानंकु बहुत बहुत स्वागत करछि आपण मानंकर निज चैनल अमेरिका रु खट्टी को केमती अछंती आपण माने भलो अछंती त सब बेले भलो रे थांतु खुशी रे थांतु आ हसु थांतु आजिकार एपिसोडटा बहुत भाभी भाभी की शूट करछि लास्ट मोमेंट रे दी दिन मात्र रहिला इंडिया जिवा पई सेथि पई बहुत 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 खुशी मु आ ता सहित आ गोटे जिंस मध्य आज दरमाटा आसी त आ उठिके मन खुशी मोर भाभीतली घर को गले शेयर करबि किंतु स्त्री मानंक पेट रे कथा लुचि कि रहि पारेनी सेइटा अच्छा कहतु किए क्या अभिशाप देते यहाँ जे कथा पेटे रही पारे स्त्री मान बोलिक कहतु कमेंट सेक्शन रे देखिया केते जन जानी जे अभिशापटा किए क्या दे अच्छा आउ गोटे जिनस कौन कहले बहुत जन मत प्रश्न पचारे जे बाणी बिहार मोर छात्र छात्री मैंने सब पचारे मत मु पीएमआई रिलेटेड जॉब करुची ना कौन अलग जॉब करुची ता सहित हायर स्टडीज पाई बहुत गुडे वीडियोस अच्छी इंटरनेट रे जे केमती अप्लाई करिवे एठी हिंदी रे इंग्लिश रे किंतु मो मोहर से माने सुनिया पई चाहुचंती सेथि पई संक्षेप रे सेटा आज कहिबी ता सहित मोर पोस्ट कौन कौन चाकरी मु करुची सेटा पीएमआई रिलेटेड कि नाही आ मु कौन पाठ एठी पढ़ली से जर्नीटा पूरा कहिबी आपण मानको आ ता सहित केते सैलरी आसला सेटा मध्य कहिबी आशा करछि आपण माने एथिरु किछि आपण मानकु मिलिबो किछि हेल्प मिलिबो जानिबारे किछि इन्फॉर्मेशन मिलिबो आपण मानकु त चालंतु आरंभ करबा आजरो वीडियो टी आउ जदि ए जाए सब्सक्राइब करिनांदी चैनल को फटाफट सब्सक्राइब बटन दबांतु आ बेल आइकन को ऑन कर दियंतु ता द्वारा नुवा वीडियो आसिले आपण मानकु नोटिफिकेशन जिवो प्रथम कथा कोन कहले जेतेले एठिके आसीथिली सेतेले बिल्कुल किछि जानि नथिली एठिकार एजुकेशन सिस्टम केमती हायर स्टडीज केमती करि हबो त प्रथम कथा आपण माने जदि पाठ पढिया पई एठिके आसिया पई चाहुचंती ताहले रिसर्च करिवे निश्चित भावरे से विषय रे आउ सब यूनिवर्सिटी आमर जेमती सेठी सब यूनिवर्सिटी को अलग अलग अप्लाई करिया को पड़े एठी मध्य से प्रकार रो सब यूनिवर्सिटी को अप्लाई करिया को पड़िबो अलग अलग आउ एठी सब वेबसाइट यूनिवर्सिटी गुडी कर अपडेटेड थाए आउ सेथिरे जो कांटेक्ट इन्फॉर्मेशन थाए सेथिरे आपण कांटेक्ट करि परिबे यूनिवर्सिटी को डायरेक्ट क्वेश्चन करेंगे जे कौन कौन दरकार कौन एलिजिबिलिटी क्राइटेरिया से सब विषय जहाँ भी प्रश्न अच्छे आपण मन में जो एरिया आपण करने चाहूंट से विषय में आप प्रश्न पचारिपारे निश्चित भाव से आंसर करेंगे एटा पूरा मानने अपडेटेड से तो जितेबाला एटिके आसती मुझ जाणी नी कौन पढ़वी एटी कौन रिलेटेड हम मोर जोटा पी एम आई आर सब्जेक्ट मतलब मैंने बहुत बढ़िया लगता से सेक्टर चाकरी मुझे करी तार एक्सपीरियंस तो से भाली से रिलेटेड कि फिल्ड में किसी करी कितु एम बी ए बहुत एक्सपेन्सीव मैंने बहुत मानते बहुत अधिका पी एम आई आर खर्च तो आपने जानी एवं भी कैसे हो जानी कितु आग मु बहुत कम पैसा मानते 23,500 देखिए पाठ पढ़ी तो ये प्राइसटा मानते बिल्कुल कंपेयर तो करें बहुत लोन कराया पड़ो तो से एम बी ए कर इंटरेस्टेड नी आउ बहुत यूनिवर्सिटी मु देखिली पखापाखी यूनिवर्सिटी कारण पिला छाड़ी दूर जाइए हॉस्टल रहा पॉसिबिलिटी मोर नाला तो ये जो पखापाखी यूनिवर्सिटी अच्छी बर्कली यूनिवर्सिटी आउ सान फ्रांसिस्को यूनिवर्सिटी सान होजे यूनिवर्सिटी ए तीनटे अप्लाई करी बोलिकी देखिली आउ आउ गोटे जिनस ये कौन भल कहे आपण मानक जाणी मैंने आश्चर्य लगे आपड़ जब पढ़ा को कौन सी मानने विषय मैंने चाहूँ से सब्जेक्ट रे पाठ पढ़ी ना पूर्व मैं धर जाऊ आप आमर सीना से कमर्स कि जदि कमर्स पढ़ुंत आर्ट्स को चेंज करेंगे आर्ट्स पढ़ुंत कमर्स को चेंज करेंगे साइंस वाला तो सब चेंज करेंगे कितु आप आर्ट्स कि कमर्स साइंस को जापारे एमती मेडिकल पढ़ी पारे कि कहे प्री रिक्विजाइट थाए आपण जदि आर्ट्स पाठ पढ़ी ताहले प्री रिक्विजाइट करा पड़े से यूनिवर्सिटी वाइज से कहे जे केते आपण को पढ़िया को पड़ो के पेपर एक्स्ट्रा तो सेटा आपण पढ़ी जदि क्लियर कले ताहले आपण निश्चित भाव अप्लाई करके पाठ पढ़ी पारे तो तार प्रथम क्राइटेरिया सेटा आउ ता सहित दीटा प्रायत एग्जाम देवाक पड़े गोटे है इंग्लीश प्रोफिशिएंसी टेस्ट से टॉफल आउ IELTS दुटा भितर कौटा भी आप चूज करेंगे मुझे टॉफल दे सहित आउ गोटे टेस्ट अच्छी GMAT नहले GRE आप देखिए यूनिवर्सिटी वेबसाइट रे कौन तर रही कौ टेस्टर स्कोर से नौकर जब एलिजिबिलिटी स्कोर आप रखिले अप्लाई करेंगे तो एतिक विषय में मुझे जानी तापर मुझे भाविली 2016 तो सीयू जन्म होता मुझे भाविली जे मुझे पाठ पढ़वी 2017 जिते आम इंडिया गलु सीयू को लेकिन प्रसकर होता सी ताक नहीं गलु तापर मुझे कौन कली कहे ये बहटा किणिक आनली तो ये GRE बहटा किणिक आनली आउ प्रिपेरेसन स्टार्ट कली मैंने मुझ पढ़े आ सहित
ଛୁଆ ତ ଛୋଟ ଥିଲା ସେତେବେଳେ ପାଠ ପଢ଼ିକି ପ୍ରିପାରେସନ ସବୁ କରେ। 2018 ମସିହାରେ ଟେଷ୍ଟ ଦେବା ପାଇଁ ମୁଁ ଟଫେଲ ଆଉ GRE ଦୁଇଟା ଯାକ ଫର୍ମ ଫିଲଅପ୍ କରିଥିଲି। ତ 2018ରେ ଆକ୍ଚୁଆଲି ମୋର ଯେଉଁ ନନା ସେ ଚାଲିଗଲେ ସେଇଟା ଆମ ପାଇଁ ଗୋଟେ ବହୁତ ସକ୍ ଥିଲା। ଆଉ ସଚିନ ମଧ୍ୟ ସେତେବେଳେ ବହୁତ ମାନେ ଡିଷ୍ଟର୍ବ ଥିଲେ, ସେ ଡିପ୍ରେସନରେ ପଳେଇଲା ଭଳିଆ ସିଚୁଏସନ୍ ହେଇଯାଇଥିଲା ସେତେବେଳେ। ତ ମୁଁ ଏକ୍ଜାମ୍ ଦେଇପାରିଲିନି ଯେବେ ଆପ୍ଲାଏ କରିଥିଲି ସେଇଟା। ତ ତାପରେ ପୁଣି ଥରେ ସେତେବେଳେ ତ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ତାପରେ 2018 ଡିସେମ୍ବର ମସିହାରେ 2018 ଡିସେମ୍ବରରେ ମୁଁ ଏକ୍ଜାମ୍ ଆଉ ଥରେ ଦେଲି, ଟଫେଲ GRE ଦୁଇଟା ଯାକ ଦେଲି। ଆଉ ତାଙ୍କର ଡେଡ୍ଲାଇନ୍ ଯେଉଁଟା ଥିଲା ସେଇଟା ଫେବୃଆରୀ ମାସ ଭିତରେ ଥିଲା। ତ ଏଇଟା ତ 4-5 ସପ୍ତାହରେ ଆସିଯାଏ ତା'ର ସ୍କୋରଟା, ତ ମୋତେ ସେଥିରେ କିଛି ଅସୁବିଧା ହେଲାନି। କିନ୍ତୁ ଆଉ ଯେଉଁ ଜିନିଷ ଗୁଡ଼ାକ ଥିଲା ସେଇଟା ମୋତେ ବହୁତ ଅସୁବିଧା ହେଇଥିଲା, ଯେଉଁଟାକି ୟୁନିଭର୍ସିଟିରୁ ଆସିବାର ଥିଲା। ଦେଖନ୍ତୁ ଏଠି କ'ଣ କହିଲେ, ମେନ୍ କଥା ହେଉଛି ଆମର ପ୍ୟାଟର୍ଣ୍ଣଠୁ ଅଲଗା ଏଇଟା ଯେ ପ୍ଲସ୍ 3 ଯେଉଁଟା ଆମର ଗ୍ରାଜୁଏସନ୍ ସେଇଟା ଆମର ଓଡ଼ିଶାରେ ଇଣ୍ଡିଆରେ 3 ବର୍ଷ ହୁଏ, କିନ୍ତୁ ଏଠି ଇଞ୍ଜିନିୟରିଂ ଭଳିଆ 4 ବର୍ଷ ହୁଏ। ତେଣୁକରି ଏମାନେ ମାନ୍ୟତା ଦିଅନ୍ତିନି, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ PG କରିବାକୁ ପଡ଼ିବ, ମାନେ PG କରିଥିବେ ଆପଣ ଆପ୍ଲାଏ କରିବା ପାଇଁ, ନହେଲେ MCA କରିଥିବେ, ନହେଲେ MBA କରିଥିବେ, ନହେଲେ ଖାଲି ଗ୍ରାଜୁଏସନ୍ କରିକି ଆପ୍ଲାଏ କରିପାରିବେନି, କାରଣ ଆପଣ 3 ବର୍ଷ ପାଠ ପଢ଼ୁଛନ୍ତି ନା, ତ ହେଇପାରିବନି ସେଇଟା। ତ ସେଥିପାଇଁ ମୋର ଯେଉଁଟା ଥିଲା, ମୋର ତ ମୁଁ MBA PMIR କରିଥିଲି, ତ ମୋର ଅସୁବିଧା କିଛି ନଥିଲା ସେଥିରେ। କିନ୍ତୁ ଜଣାପଡ଼ିଲା କ'ଣ ନା, ମୋର ସାର୍ଟିଫିକେଟ୍ ନାହିଁ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମୋ ପାଖରେ ଥିଲା କିନ୍ତୁ ସାର୍ଟିଫିକେଟ୍ ନଥିଲା। ଆଉ ସେଇଟା ଆପ୍ଲାଏ କରିବା ପାଇଁ ୟୁନିଭର୍ସିଟିରେ କେତେ ଚକର ଲାଗେ ଆପଣ ଜାଣିଛନ୍ତି। ମୋ ମାମୁଁ ଝିଅ ଭଉଣୀ ଗୋଟେ ଲ ପଢ଼ୁଥିଲା ୟୁନିଭର୍ସିଟିରେ, ସିଏ ମୋ ଭାଇ ସେଠି ଥିଲା, ସିଏ ମୋ ଦିଅର ଯାହାର ବାହାଘର ଏବେ ହେଉଛି, ସିଏ ସବୁ ମିଶିକି ଟ୍ରାଏ ମାରିଲେ ଯେ କେମିତି ଶୀଘ୍ର ସେଇଟା ଆସିବ। ତ ମୁଁ ଆପ୍ଲାଏ ଯେଉଁ କରିଥିଲି କହୁଛି ଡେଡ୍ଲାଇନ୍ଟା ବର୍କଲି ୟୁନିଭର୍ସିଟିର ପଳେଇଲା, ମାନେ ମୁଁ ଆସିପାରିଲାନି ସାର୍ଟିଫିକେଟ୍ଟା ସେଠୁ, ସେମାନେ ତ ପୋଷ୍ଟରେ ପଠେଇବେ ଯେଉଁ ସେଇଟା ଆସିପାରିଲାନି, ମାନେ କୋରିୟର କରିପାରିଲେନି ସେଇ ଟାଇମ୍ରେ। ତାପରେ ଆଉ ଗୋଟେ ଜିନିଷ ବି ମିସ୍ ହେଇଥିଲା, କ'ଣ ନା ମାନେ ଯେଉଁ ୱାର୍ଲଡ ଏଜୁକେସନ୍ ସର୍ଭିସ୍, ସେଇଟା ଗୋଟେ ଏଠି କ'ଣ କହିଲେ ଆମର ଯେଉଁଟା ପାଠ୍ୟକ୍ରମ ଏଠିକା ସହିତ କେମିତି ମାନେ ସମାନ କି ନୁହଁ, ଆଉ ଆମର ସେମାନେ କ'ଣ କରନ୍ତି ଭେରିଫାଏ କରନ୍ତି। ଆପଣ କ'ଣ କରିବେ ନା, ପଠେଇବେ ସେଠିକି ସେଇ ଇନଷ୍ଟିଚ୍ୟୁଟ୍କୁ ଆପଣଙ୍କର ସବୁ ଡକ୍ୟୁମେଣ୍ଟ, ଆପଣଙ୍କର ଯେଉଁ ଟ୍ରାନ୍ସକ୍ରିପ୍ଟ ମାର୍କସିଟ୍କୁ ଏଠି ଟ୍ରାନ୍ସକ୍ରିପ୍ଟ ବୋଲି କହନ୍ତି, ତ ପଠେଇବେ ଯେଉଁଟା ସେମାନେ କ'ଣ କରିବେ ନା ଆପଣଙ୍କ ୟୁନିଭର୍ସିଟିକୁ ଡାଇରେକ୍ଟଲି ପଠେଇବେ। ତ ଏକ୍ଜାମିନେସନ୍ କଣ୍ଟ୍ରୋଲର ଯିଏ ସିଏ ସିଗ୍ନେଚର୍ କରିକି ପଠେଇବେ ଯେ ହଁ ଏଇଟା ଟ୍ରୁ, ମାନେ ଆପଣ କିଛି ଫର୍ଜରି କରୁନାହାନ୍ତି ଏଇ ସାର୍ଟିଫିକେଟ୍ଟା ଆପଣଙ୍କର। ତ ସେଇଟା ସହିତ ହିଁ ସିଏ ପଠେଇଲେ ଡାଇରେକ୍ଟଲି ସିଲ୍ଡ ଏନ୍ଭଲପ୍ରେ, ତାହେଲେ ହିଁ ଆକ୍ସେପ୍ଟେଡ଼ ହେବ। ତ ସେଇଟା ମଧ୍ୟ ଆହୁରି ବହୁତ ଟାଇମ୍ ଲାଗିଲା, ଆଉ ଗୋଟେ ୟୁନିଭର୍ସିଟି ବି ଗଲା ମୋର, ମାନେ ଟାଇମ୍ ଲାଇନ୍ ଭିତରେ କରିବାକୁ ପଡ଼ିବ। ବାକି ସବୁକିଛି ମୁଁ କରିଥିଲି, ଯେମିତି ରେକମେଣ୍ଡେସନ୍ ଲେଟର୍ ଦରକାର, ରେକମେଣ୍ଡେସନ୍ ଲେଟର୍ ହେଉଛି ଆପଣ ପ୍ରଫେସର୍ଙ୍କଠୁ ଆଣିବେ, ନହେଲେ ଆପଣ କେଉଁଠି ଚାକିରି କରିଥିଲେ ବା କରିଛନ୍ତି ତା'ର ଯିଏ ଆପଣଙ୍କର ସିନିୟର ସୁପରଭାଇଜର ସିଏ ଲେଖିକି ଦେବେ ରେକମେଣ୍ଡେସନ୍ ଲେଟର, ସେଇଟା ଟିକିଏ ଅଲଗା ଆମ ୟୁନିଭର୍ସିଟି ଆପ୍ଲିକେସନ୍ ଅପେକ୍ଷା, ଆମକୁ ତ ସେମିତି ଲାଗେନି। ତା ସହିତ ଆଉ ଗୋଟେ ଜିନିଷ ଲାଗେ, ସେଇଟା ହେଉଛି ଷ୍ଟେଟମେଣ୍ଟ ଅଫ୍ ପର୍ପସ୍, ମାନେ ଆପଣ କାହିଁକି ସେଇ ୟୁନିଭର୍ସିଟିରେ ସେଇ ସବଜେକ୍ଟରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ମୁଁ ଆପ୍ଲାଏ କରିଥିଲି ଇଣ୍ଡଷ୍ଟ୍ରିଆଲ ସାଇକୋଲୋଜିରେ, କାରଣ ଯେହେତୁ ମୋର PMIR ମଧ୍ୟ ଇଣ୍ଡଷ୍ଟ୍ରିଆଲ ସାଇକୋଲୋଜି ପେପର୍ ଥିଲା, ତ ସେଇଟା ପଢ଼ିକି ମଧ୍ୟ ଏଠି ଆପଣ ଜବ୍ କରିପାରିବେ PMIR ରିଲେଟେଡ଼, ମୁଁ ଚାହୁଁଥିଲି ସେଇଟା କରିବା ପାଇଁ। ତ କିନ୍ତୁ କିଛି ପସିବଲ୍ ହେଇପାରିଲାନି ସେ ସମୟରେ, ତ ବହୁତ କାନ୍ଦିଥିଲି ସେ ସମୟରେ, ମୁଁ ଏଠୁ ହେଇପାରିଲାନି, ଆସିପାରିଲାନି ସେଠୁ ଆସିପାରିଲାନି। ତ ସେତେବେଳେ ପ୍ରି ରେକ୍ୱିଜାଇଟ୍ କିନ୍ତୁ ମୁଁ କରୁଥିଲି 2-4 ଜାଗାରୁ, ହାୱାଇ ୟୁନିଭର୍ସିଟି, ଆରିଜୋନା ୟୁନିଭର୍ସିଟି, ସେଇ ବର୍କଲିରୁ ମଧ୍ୟ ପ୍ରି ରେକ୍ୱିଜାଇଟ୍ କରୁଥିଲି ମୁଁ, କାରଣ ଆମର ଯେଉଁ PMIR 2-3 ପେପର୍ ଥିଲା କିନ୍ତୁ ଇଣ୍ଡଷ୍ଟ୍ରିଆଲ ସାଇକୋଲୋଜି ପାଇଁ ଯେତେଟା ଦରକାର ସେଇଟା ନଥିଲା, ତେଣୁକରି ମୋତେ ଆହୁରି 12 ୟୁନିଟ୍ ପାଠ ପଢ଼ିବାର ଥିଲା। ତ ସେ ସମୟରେ ବର୍କଲିରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମାନେ ବିଶ୍ୱାସ କରିପାରିବିନି, ବହୁତ କଷ୍ଟରେ, ଆପଣମାନେ ଜାଣିପାରୁଥିବେ 2 ଛୁଆ ମାନେ ଛାଡ଼ିକି ପାଠ ପଢ଼ିବାକୁ ଯିବାଟା କେତେ କଷ୍ଟ, ସେ ସମୟରେ ବହୁତ ଅସୁବିଧା ମାନେ ହେଉଥିଲା। ତ ଏତେ କିନ୍ତୁ କଲା ପରେ ମଧ୍ୟ କେଉଁଠି ବି ହେଇପାରିଲାନି, ଟାଇମ୍ ଲାଇନ୍ ଭିତରେ ପହଞ୍ଚି ପାରିଲାନି, ସେଥିପାଇଁ ବହୁତ ଦୁଃଖ କରିଥିଲି ମୁଁ ସେ ସମୟରେ। ତାପରେ କିନ୍ତୁ ଗୋଟେ ଜିନିଷ ହେଲା, କ'ଣ ନା ବର୍କଲି ତ ଯାଉଥିଲି ନା, ସେଠି ବୁଟ୍ କ୍ୟାମ୍ପ ଥିଲା, ସାର୍ଟିଫିକେସନ୍ ବୁଟ୍ କ୍ୟାମ୍ପ ହେଉଥିଲା, ସେଇଟା IT ରିଲେଟେଡ଼। ତ ସେତେବେଳେ ମୁଁ ଭାବିଲି ହଉ ଏଇଟା କରିଦିଏ, ତାପରେ ଦେଖିବା ଯଦି ନେକ୍ସଟ ଇୟର୍କୁ ତା'ପର ବର୍ଷକୁ ଆପ୍ଲାଏ ପୁଣି ଥରେ କରିବି, କାରଣ ଏସବୁ ଯେଉଁ ଥିଲା ମାନେ ସାର୍ଟିଫିକେଟ୍ ଆସିଗଲା ମୋର ୟୁନିଭର୍ସିଟିରୁ, ତାପରେ US ଯେଉଁ ଆସିବାର ଥିଲା ଭେରିଫିକେସନ୍ ହେଇକି ସେଇଟା ମଧ୍ୟ ଆସିଯାଇଥିଲା। ତ ନେକ୍ସଟ ଇୟର୍କୁ କିଛି ଅସୁବିଧା ହେବନି, ସେତେବେଳେ କରିବି, ସେଇଆ ଭାବିକି ମୁଁ କ'ଣ କଲି ନା ଭାବିଲି ସାର୍ଟିଫିକେସନ୍ କରିବି। ତ ମାନେ ଭାବିପାରୁଥିବେ ସାରାକୁ ସ୍କୁଲରେ ଛଡ଼ା ହେବ, CU ନେଇକି ତା'ର ମାନେ ଡେ କେୟାର ଷ୍ଟାର୍ଟ କଲି ତା'ର, ସେତେବେଳେ ସିଏ ଯିଏ ରଡ଼ି ଛାଡ଼ିକି ପୁରା କାନ୍ଦୁଥିବ, ଗାଡ଼ିରୁ ବାହାରୁଥିବ, କାର୍ରୁ ମାନେ କାନ୍ଦୁଥିବ ଯେ କହିବାର କଥା ନାହିଁ। ବହୁତ ଥର ମୁଁ ସେମିତି ଭାବିଛି ଯେ ମୁଁ ଏଇଟା ଠିକ୍ କରୁଛି ନା ନାହିଁ, ସେତେ କାନ୍ଦୁଛି, ଆଉ ଟିକିଏ ଅପେକ୍ଷା କରିଦେଇଥିଲେ ହେଇଥାନ୍ତା,
କିନ୍ତୁ ଭାବିଲି ହଉ ଟିକେ ମନକୁ ପଥର କରିବାକୁ ପଡ଼ିବ, ତ ତାକୁ ନେଇକି ଛାଡ଼େ, ତାପରେ ସଚିନକୁ ନେଇକି ଷ୍ଟେସନରେ ଛାଡ଼େ, ତାପରେ ମୋ ଟାଇମିଂରେ ମୁଁ ଯାଏ ବାଟ ଧରିକି ସେଠି ଯାଇକି। କିନ୍ତୁ ସେଠି ଯାଇକି ଗୋଟେ ଜିନିଷ କ'ଣ କହିଲେ, ଏକଦମ ଅଲଗା ପ୍ରକାର ଲାଗେ। ଆପଣମାନେ ଜାଣିଛନ୍ତି ନା, ଛାତ୍ରଛାତ୍ରୀ ଜୀବନଟା ହେଉଛି ସବୁଠୁ ବେଷ୍ଟ, ମାନେ ସେ ଲାଇଫ୍ଟା କେବେ ମିଳିବନି ଆପଣଙ୍କୁ। ଯେତେବେଳେ ମୁଁ ସେଠି ପହଞ୍ଚି ଯାଏ ୟୁନିଭର୍ସିଟିର କ୍ୟାମ୍ପସ୍ ଭିତରେ, ମୋତେ ଲାଗୁଥିଲା ଯେ ମାନେ ଆଉ ମାନେ ମୁଁ ମୋତେ କିଛି ଘର କଥା ଆଉ ମନେ ପଡ଼ୁନଥିଲା। ସେଠି ଏତେ ଅଲଗା ଅଲଗା ପ୍ରକାର ପିଲା ଥିଲେ। ପ୍ରଥମ ଦିନର ଏକ୍ସପିରିଏନ୍ସଟା ମୁଁ କହୁଛି, ଗୋଟେ ଝିଅଟେ ଥିଲା, ତା ନାଁ ନଜୋମି, ସେ ଜାପାନରୁ ଆସିଥିଲା। ଆଉ ମାନେ କାନ୍ଦି ଚାଲିଥିଲା କାନ୍ଦି ଚାଲିଥିଲା, ଗୋଟେ ପ୍ୟାକେଟ୍ରୁ ବ୍ରେଡ୍ ଖାଉଥିଲା ଆଉ କାନ୍ଦୁଥିଲା ବସିକି। ତ ମୁଁ ଭାବିଲି ମାନେ ମୋତେ ଠିକ୍ ମୋତେ ରେଭେନ୍ସା କଥା ମନେ ପଡ଼ିଗଲା ମୋର। ମୁଁ ଯେତେବେଳେ ପ୍ରଥମ ଥର ଯାଇଥିଲି ଡର୍ମିଟରୀରେ, ପୁରା ଏମିତି ଗୋଟେ ବଲ୍ବ ଜଳୁଥିଲା ଆଉ ମୁଁ ବସିଥିଲି। ସମସ୍ତେ ଯେଉଁମାନେ ଲୋକାଲ ମାନେ ପାଖାପାଖି ଏରିଆର ପିଲାମାନେ ସେମାନେ କ'ଣ ଆଡ଼ମିସନ୍ କରିବେ, ହଷ୍ଟେଲଟା ଇଏ କରିବେ, ସିଟ୍ ଦେଖିକି ମାନେ ଇଏ କରିକି ପଳେଇବେ, ସେମାନେ ତାଙ୍କର ବେଗପତ୍ର ଟ୍ରଙ୍କ୍ ରଖିକି ଘରକୁ ପଳେଇବେ। ଥାନ୍ତି ନା ସେମାନେ, ତାଙ୍କର ଦୁଇ ତିନି ଦିନ ଛୁଟି ଥିଲେ ବି ଆରାମସେ ପଳାନ୍ତି। ମୁଁ ତ କୋରାପୁଟରୁ ଯାଇଥିଲି, ମୁଁ ଯାଇପାରେନି। ମୋତେ ସେତେବେଳେ ତାକୁ ଦେଖିକି ସେମିତି ଲାଗିଲା। ଆଉ କ୍ଲାସ୍ରେ ସବୁଠୁ ବୋଧେ ନାହିଁ, ଆଉ ଜଣେ ବି ଥିଲା, ଆଉ ମୁଁ ଏଜେଡ୍ ପିଲା ଥିଲି ସବୁଠୁ। ଆଉ ସେମାନେ ସମସ୍ତେ ମାନେ ବିଭିନ୍ନ ଜାଗାରୁ ସବୁ ମାନେ ୱାର୍ଲଡ୍ର ସବୁ ଏରିଆରୁ ପିଲା ସେଠି ଆସିଥିଲେ। ଆମେରିକାନ୍ ପିଲା ତ ଥିଲେ, ବ୍ରିଟିଶ ପିଲା ଥିଲେ, ସ୍ପାନିଶ ପିଲା ଥିଲେ, ତା ସହିତ ଆଉ କ'ଣ କହିବି, ହାୱାଇରୁ ପିଲା ଆସିଥିଲେ, ରଷିଆନ୍ ପିଲା ଥିଲେ, ଚାଇନାରୁ ଗୋଟେ ପୁଅଟେ ଗୋଟେ ଝିଅଟେ ଥିଲେ, ଜାପାନର ତ ମୁଁ କହିଲି। ସେ ଝିଅଟା ତ ଏତେ ମୋ ସାଙ୍ଗେ ସାଙ୍ଗ ହୋଇଯାଇଥିଲା, ସବୁବେଳେ ସାରା ସିଆଙ୍କ ଫଟୋ ଦେଖିବ। ଆଉ ତାଙ୍କ ଫ୍ୟାମିଲିରେ ସେ ଗୋଟିଏ ଝିଅ ଥିଲା, ଆଉ କେହି ବି ତାଙ୍କର କେଉଁଠି ନଥିଲେ। ସେ ସେମିତି କହିବେ ଯେ ମୁଁ ବହୁତ ମାନେ ତାକୁ ବହୁତ ଦୁଃଖ ଲାଗେ ଯେ କାହା ତାର ଗୋଟେ କିଏ ଭାଇ ଭଉଣୀ ନାହାନ୍ତି ବୋଲିକି, ଏମିତି ସବୁବେଳେ ମନ ଦୁଃଖ କରି କହେ। ଆଉ ସାରା ସିଆଙ୍କ ଫଟୋ ସବୁବେଳେ ଦେଖେ, ସେ ଆମ ଘରକୁ ବି ଆସିଥିଲା। ଦିୱାଲିରେ ମୁଁ ସମସ୍ତଙ୍କୁ ନେଇକି ମିଠା ପିଠା ଦେଇଥିଲି। ଏଇଟା ମୁଁ କହୁଛି 2019 କଥା। ତ ସେତେବେଳେ ସବୁ ବଢ଼ିଆ ମାନେ ଆରାମସେ ପାଠ ପଢ଼ା ମାନେ ସେ ସାର୍ଟିଫିକେସନ୍ଟା ମୋର ବହୁତ ଖୁସି ଲାଗିଥିଲା ମୋତେ, ଯେ ମାନେ ଆମେ ମିଶିକି ସବୁ ଆସେସମେଣ୍ଟ ଟେଷ୍ଟ ଦେଉଥିଲୁ, ପ୍ରତି ଶୁକ୍ରବାର ଦିନ ଟେଷ୍ଟ ହେଉଥିଲା। ଏମିତି ମାନେ ବହୁତ କଷ୍ଟରେ ପାଠ ପଢ଼ିଛି ମୁଁ, ମାନେ ବିଶ୍ୱାସ କରିପାରିବିନି। ସିଉଟା ମାନେ ଛୋଟଟେ ହେଇଥିଲା, ଆଉ ମାନେ ସବୁବେଳେ ମାନେ କ'ଣ କରେ କହିଲେ, କନ୍ଦାକଟା କରିବ, ରାତିରେ ଯେତେବେଳେ ମୁଁ ପଢ଼ୁଥିବି ଦେଢ଼ଟା ଦୁଇଟା ହେଇଯାଇଥିବ, ସେ ଉଠିକି ମଝି ରାତିରେ ଉଠିକି ପଳାଇ ଆସିବ, ଅଣ୍ଡାଳିବ ନଥିବି ମୁଁ, ଉଠିକି ପଳାଇ ଆସିବ, ତାପରେ ଡାକିବ ଆ ଶୋଇବ ବୋଲିକି। ତାପରେ ମୁଁ କହିବି ହଉ ଯା ଗୋଟେ ମରିଗା, ଯାହା ଲେଖି ପଛେ ଯାଉଛି ପଳେଇ ତା ସାଙ୍ଗେ ଶୋଇ, ଏମିତି ବି ହେଇଛି। ଆଉ ତାପରେ ଟେଷ୍ଟ ଫେଷ୍ଟ ବି ସବୁ ଭଲ ମାର୍କସ ମୋର ରହୁଥିଲା। ଆଉ ସେତେବେଳେ ମାନେ କ'ଣ କହିଲେ, ଯାହା ଥିଲା ସବୁ ପାଠପଢ଼ା ଇଏ ସିଏ ସହିତ ସେଠି ଯାଇକି ଗପସପ୍ କରୁଥିଲୁ। ତାପରେ ଯାଇକିନା ଛୋଟ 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 ମୋଟ ଦୋକାନ, କଫି ଷ୍ଟୋର ସବୁ ଏମିତି ଥାଏ, ସବୁ ଯାଇକି ଖିଆପିଆ କରୁ, ସେମାନଙ୍କ ସାଙ୍ଗେ ବୁଲେ, ସେମାନଙ୍କ କଲଚର କେମିତି। ସବୁଆଡ଼ରୁ ପିଲାମାନେ ଆସିଥିଲେ ନା, ଇଂଲିଶର ତ ଯାହା କରୁଥିଲେ ଆଉ କୁହନ୍ତୁନି, ମାନେ ଇଂଲିଶଟା ସମସ୍ତେ ନିଜ ନିଜ ଆକ୍ସେଣ୍ଟରେ କହୁଥିଲେ, ମାନେ ଏତେ ମାନେ ହେଉଥିଲା ସେଠି। ଖାଲି ଆମର ଯେଉଁ ଟିଚର ମଧ୍ୟ ଥିଲେ, ଜଣେ ଥିଲେ ମିସ୍ ଗୁଏମ୍ବତ୍ରୁ, ସିଏ ହେଉଛନ୍ତି ଫ୍ରେଞ୍ଚ, ମାନେ ସମସ୍ତଙ୍କ ଇଂଲିଶ ପ୍ରୋନାଉନ୍ସିଏସନ୍ଟା ଅଲଗା ପ୍ରକାରର, ମାନେ ଚାଇନିଜ୍ ଲୋକ ଅଲଗା ପ୍ରକାର, ରଷିଆନ୍ ଲୋକ ଅଲଗା ପ୍ରକାର, ମାନେ ଆମେରିକାନ୍ ଲୋକ ଭାବୁଥିବେ ଆମ ଇଂଲିଶ କ'ଣ କରୁଛନ୍ତି, ମାନେ ମାନେ ବ୍ରିଟିଶ ଲୋକ ମଧ୍ୟ ଭାବୁଥିବେ ଯେ ନାଇଁ ଆମେରିକାନ୍ ଲୋକଟା ଭଲ କହୁନି, ଆମେରିକାନ୍ ଲୋକ ଭାବୁଥିବେ ବ୍ରିଟିଶ ପିଲାଟା ଭଲ କି କହୁନି, ମାନେ ସମସ୍ତଙ୍କର ଆକ୍ସେଣ୍ଟ ଅଲଗା ପ୍ରକାରର, ଏମିତି ଥିଲା। ବହୁତ ମଜା କରିଛି ମୁଁ, ଆଉ ସେଇଟା ବହୁତ ଭଲ ଟାଇମ୍ ଥିଲା ମୋ ପାଇଁ। ତାପରେ କ'ଣ ହେଲା, ସେଇଟା ସରିଗଲା ମୋର, ଡିସେମ୍ବର ମାସ ଭିତରେ ସରିଯାଇଥିଲା। ତାପରେ ଜାନୁଆରୀ ମାସଠୁ ମୁଁ ପୁଣି ଷ୍ଟାର୍ଟ କରିଦେଲି ମୋର ଯେଉଁ ୟୁନିଭର୍ସିଟି ପାଇଁ ଆପ୍ଲାଏ ସବୁ କରିବା ଷ୍ଟାର୍ଟ କରିଦେଲି, ସେଥିପାଇଁ ପୁଣି ଥରେ କାମରେ ଲାଗିଦେଲି ମୁଁ। ସେଥିପାଇଁ ଗୋଟେ ମାନେ କ'ଣ ଗୋଟେ ପ୍ରୋଜେକ୍ଟ ଭଳିଆ କାମ କରିବାକୁ ପଡ଼ିବ, ଏଇ ୟୁନିଭର୍ସିଟି ପାଇଁ ଏଇଟା ଏଇଟା ଦରକାର, ସେଇ ୟୁନିଭର୍ସିଟି ପାଇଁ ଏଇଟା ଏଇଟା ଦରକାର, ଫାଇଲ୍ କରିକି ପୁରା ପଠେଇବେ ସେମିତି। କିନ୍ତୁ ଲକିଲି କ'ଣ ହେଲା, ଫେବୃଆରୀ ମାସରେ 2020 କହୁଛି ମୁଁ, ସେତେବେଳେ କ'ଣ ହେଲା ନା, ଫେବୃଆରୀ ମାସରେ ମୋତେ ଗୋଟେ ଇଣ୍ଟର୍ଣ୍ଣସିପ୍ ଆସିଲା, ଆଉ ମୁଁ ସେଇଟା ଜଏନ୍ ମଧ୍ୟ କଲି ଏଇ ସାର୍ଟିଫିକେସନ୍ ଥ୍ରୁରେ ହିଁ। ମାନେ 20 ଦିନ କାମ କରିଛି। ସେଟା କମ୍ ପେ ଥିଲା, କିନ୍ତୁ ତଥାପି ଗୋଟେ ମାନେ ଷ୍ଟାର୍ଟ ପାଇଁ ଗୋଟେ ବହୁତ ଭଲ ସେଟା ଏକ୍ସପିରିଏନ୍ସ, କି ମୁଁ ଏତେ ଦିନ ଗ୍ୟାପ୍ରେ ରହିଥିଲି ନା, ପ୍ରାୟ 10 କିଛି କାମ କରିନି, ତ ସେଟା ଗୋଟେ ଭଲ ହେବ ବୋଲି ଭାବିଲି। କିନ୍ତୁ ଦେଖିଲା ବେଳକୁ ଆପଣମାନେ ତ ସମସ୍ତେ ଜାଣିଥିବେ 2020 କେମିତି ମାନେ କରୋନା ସଙ୍କଟ ଆସିକି ପହଞ୍ଚିଗଲା ମୁଣ୍ଡ ଉପରେ। ସାରା ସିଆ ସଚିନ ସମସ୍ତେ ୱାର୍କ ଫ୍ରମ୍ ହୋମ୍, ମାନେ ଆମେ ତ 2 ଘରେ ରହୁଥିଲୁ, ଗୋଟେ ବେଡ୍ରୁମ୍ରେ ସଚିନ ପଶିକି କାମ କରୁଥିବେ, ଗୋଟେ ବେଡ୍ରୁମ୍ରେ ସାରା ପଶିକି ତାର କ୍ଲାସ୍ କରୁଥିବ, ଆଉ ଆମେ ସିଉର ମୋର ଦାଣ୍ଡ ଘରେ ଟିଭି ଲଗେଇ ଦେଇକି ସେ ବସିଥିବ, ଯାହା ପଢ଼ିବି ଜାଣିପାରୁଥିବେ ଆଉ, ମାନେ କିଛି ସେତେବେଳେ ଆଉ କିଛି ହେଇପାରିବ, ମାନେ ପଢ଼ିବି କହୁଛି କ'ଣ କାମ କରିବି, ଜବ୍ର ମାନେ ନୂଆ ନୂଆ ଷ୍ଟାର୍ଟ କରିଛି କ'ଣ କରିବି ସେତେବେଳେ, ମାନେ ବିଶ୍ୱାସ କରିପାରିବି ଗୋଟେ କଥା କହିବି, ମାନେ ହସି ହସି ପେଟ ଦରଜ ହେଇଯିବ। ଗୋଟେ ଥର କ'ଣ ହେଇଛି, ଗୋଟେ ରିକ୍ୱାୟାରମେଣ୍ଟ ମିଟିଂ ଥିଲା, ମାନେ ସମସ୍ତେ କଲ୍ରେ ପୁରା ବିଜି, ମୋତେ ପୁରା ନୋଟ୍ ଲେଖିବାର ଅଛି, ମାନେ କ'ଣ ରିକ୍ୱାୟାରମେଣ୍ଟ ଅଛି ମୋତେ ଲେଖିବାର ଅଛି। ସେ ସମୟରେ ସିଉ କ'ଣ କରିଛି ନା, ପଡ଼ିଛି ପାତ୍ର, ମୁଁ ତାକୁ ଚଞ୍ଚ ଯାଇଛି, ତାର ପୁଣି ଡ୍ରେସ୍ରେ ପାଣି ପଡ଼ିକି ଓଦା ହେଇଗଲା, ମୋଟା ହାତରେ ଫୋନ୍ ଧରିଥିଲି, ଏ
ଭଗବାନ, ତୋର ଇୟରଫୋନ୍ଟା ଲଗେଇକି ସେଇଟା ରଖିକି ଏତିକି କଲା ଭିତରେ ତାର ଅଧା ପଳେଇଲାଣି, କିଛି ଠିକ୍ସେ ଲେଖିପାରିଲିନି, ମାନେ ମୁଁ ବିଲକୁଲ କିଛି କାମ କରିପାରିଲିନି। ମାନେ ମୋତେ ବହୁତ ଖରାପ ଲାଗିଲା କି ମାନେ ମୁଁ ଆକ୍ଚୁଆଲି ଡେଡିକେଟେଡ୍ ହେଇକି କାମ କରିବାଟା ସବୁବେଳେ ମାନେ ମୁଁ ମୋର ପଲିସି ମୁଁ କେବେ ଏମିତି ଠକ ମାରିବା, ତାପରେ ନୂଆ କରି ଷ୍ଟାର୍ଟ କରିଛି, ମୋତେ ମାନେ ଲର୍ଣ୍ଣିଂ କର୍ଭ ଅଛି। ସେ ସମୟରେ ଛୁଆଟା ଘରେ ଅଛି, ସେତେବେଳେ ତ ଆଉ କେଉଁଠି ଡେ କେୟାର ଫେକେୟାର ଛାଡ଼ି ହେବନି। ସେ ସମୟ ଯେମିତି ସିଚୁଏସନ୍ ହେଇଥିଲା, ବହୁତ ଖରାପ ସିଚୁଏସନ୍ ସେତେବେଳେ ଥିଲା, ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟ ହିଁ ହେଇଥିଲା, ତ ମୁଁ ସେଠୁ ଚାକିରି ଛାଡ଼ିଦେଲି। ଆଉ କରିବିନି ଭାବିଲି, ହଉ ଆଉ ଟିକେ ବ୍ରେକ୍ ନେଇଯିବା, ନହେଲେ ପାଠ ତ ପଢ଼ିବା ପାଇଁ ଯିବି, ଏଇଟା ଛାଡ଼ିଦେବି ଆଉ ଛାଡ଼ିଦେଲି। ତ ମୋତେ ଆମାଜନ୍ ଗିଫ୍ଟ କାର୍ଡ଼ ସେମାନେ ଆଉ କ'ଣ 15-20 ଦିନ କାମ କଲେ ଆଉ କ'ଣ ମିଳିବ, ଆମାଜନ୍ ଗିଫ୍ଟ କାର୍ଡ଼ ମିଳିଥିଲା, ଛାଡ଼ନ୍ତୁ ସେ କଥା। ସେଇଟା ମଧ୍ୟ ସେତେବେଳେ ବହୁତ ସେଇଟା ପୁଣି ଥରେ କାନ୍ଦୁଥିଲି ମୁଁ, ଯେ ଏଇଟା ଏତେ କଷ୍ଟରେ ମିଳିଲା ମୋତେ, ଦେଖିଲା ବେଳକୁ ପୁଣି ଥରେ ଛାଡ଼ିବାକୁ ପଡ଼ିଲା। ଯାହା ଭାଗ୍ୟରେ ଥିବ ଆଉ କ'ଣ କରିବା, ସେ ସମୟରେ ତା'ପରେ କିଛି ନାହିଁ, ଏମିତି ପୁରା ମାନେ ସେ କରୋନା ହେଇଗଲା, ତା'ପରେ ସବୁ ଏମିତି ଘରେ ବସିକି ପୁରା ମୁଣ୍ଡ ଖରାପ। ତା'ପରେ ଷ୍ଟାର୍ଟ କଲି ୟୁଟ୍ୟୁବ୍, ଆପଣମାନଙ୍କଠୁ ବହୁତ ସ୍ନେହ ଶ୍ରଦ୍ଧା ମିଳିଛି, ମାନେ ୟୁଟ୍ୟୁବ୍ଟା ଷ୍ଟାର୍ଟ କରିବା ମୁଁ ଏମିତି ଗୋଟେ ଖୁସିରେ ଷ୍ଟାର୍ଟ କରିଥିଲି, ସମସ୍ତେ ଏମିତି ପଚାରନ୍ତି ବୋଲିକି ଷ୍ଟାର୍ଟ କରିଥିଲି, କିନ୍ତୁ ୟୁଟ୍ୟୁବ୍ଟା ମାନେ ଷ୍ଟାର୍ଟ କରିକି ମୋ ପାଇଁ ଗୋଟେ ବହୁତ କନଫିଡେନ୍ସ ବୁଷ୍ଟର ବି ସେଇଟା ହେଇଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା, ସମସ୍ତଙ୍କର ଆପ୍ରିସିଏସନ୍, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ 2020ରେ ମଧ୍ୟ ମୁଁ ଆପ୍ଲାଏ କରିଥିଲି, ହେଇ ମଧ୍ୟ ଥିଲା ୟୁନିଭର୍ସିଟିରେ, ସାନ୍ଫ୍ରାନ୍ସିସ୍କୋରେ ମଧ୍ୟ ହେଇଥିଲା, କିନ୍ତୁ ଜିନିଷ ହେଲା କ'ଣ କହିଲେ, ସେଇଟା ସବୁ ଅନଲାଇନ୍ ହେଇଯାଇଥିଲା, ସାନ୍ହୋଜରେ ମଧ୍ୟ ଅନଲାଇନ୍ ହେଲା। ତେଣୁକରି ଅନଲାଇନ୍ ପାଠପଢ଼ା ମାନେ କରିପାରିବି ସେଇଟା କ'ଣ, ସେମିତି ଘରେ ରହିକି ହିଁ ପାଠ ପଢ଼ିବାକୁ ପଡ଼ିବ, ପିଲାମାନେ ଥିବେ, ଅନଲାଇନ୍ ପାଠପଢ଼ା କ'ଣ କେମିତି କରିବି, କିନ୍ତୁ ତାଙ୍କର ଯେଉଁ ଫିସ୍ ଥିଲା ସମାନ ଫିସ୍ ଥିଲା, ମାନେ ଅନଲାଇନ୍ କର କି ଯେଉଁ ଆମେ ଇନ୍ ପର୍ସନ୍ କରନ୍ତୁ, ସେଇଟା ସମାନ ଫିସ୍ ଥିଲା। ଆଉ ଏଠି ଯେଉଁ ପାଠପଢ଼ା ଖର୍ଚ୍ଚଟା ବହୁତ ଅଧିକା, ମାନେ ପର୍ ଇୟର୍ 45,000 ଖଣ୍ଡେ ଡଲାର୍ସ ମୁଁ କହୁଛି। ତ ଷ୍ଟଡି ଲୋନ୍ କରିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଭାବିଲି ଭଲ କି ଯଦି ନ କରିବେ ଚାକିରି ବାକିରି, ମାନେ ମୁଁ ଭାବିଲି ମୁଁ ଯଦି ଭଲ କି ନ କରିବି ଚାକିରି ବାକିରି କିଛି ନ ମିଳିବ, ଏତେ ଟଙ୍କା ଗୋଟେ ଲୋନ୍ କରିକି ପଢ଼ିବି, ମାନେ ମୋତେ ସେଇଟା ଠିକ୍ ଲାଗିଲାନି। ଆଉ ଆଇଟି ଲାଇନ୍ରେ ତ ମୁଁ ବିଲକୁଲ ଜବ୍ କରିବି ବୋଲି କେବେ ଭାବିନଥିଲି, କାରଣ ମୁଁ ସଚିନଙ୍କର କାମ ଦେଖିଛି, ମାନେ ଏତେ ପ୍ରେସର ତାଙ୍କର ଥାଏ, ସବୁବେଳେ ଖାଲି ମିଟିଂରେ ହିଁ ବସିଥାନ୍ତି। ତା'ପରେ ମୁଁ ଖାଲି ଆଇଟି କମ୍ପାନୀରେ, ସଫ୍ଟୱେର୍ କମ୍ପାନୀରେ ଗୋଟେ ମୁମ୍ବାଇରେ ଚାକିରି କରିଥିଲି, କହିଛି ମଧ୍ୟ ମୋର ଇଣ୍ଟ୍ରୋ ଭିଡ଼ିଓରେ, ସେଠି ଚାକିରି କରିଥିଲି। ତ ମୁଁ ଟିକେ ଟିକେ ନଲେଜ୍ ଥିଲା, ଏମିତି କିନ୍ତୁ ନାହିଁ ଯେ ପୁରା ଫ୍ୟାମିଲିୟର ଥିଲି ଟେକ୍ନୋଲୋଜି ସହିତ, କିନ୍ତୁ ତା'ପରେ ମୁଁ ଧୀରେ ଧୀରେ ସେଥିରେ ମଧ୍ୟ ପାଠପଢ଼ା ଟିକେ ଷ୍ଟାର୍ଟ କଲି। ଆଉ ତା'ପରେ ଏବେର କଥା ମୁଁ କହୁଛି, ତା'ପରେ ଇଣ୍ଟରଭ୍ୟୁ ଟିକେ ମୁଁ ୟୁଟ୍ୟୁବ୍ଟା ସବୁ ଚାଲିଥିଲା, ତା ଦେହରେ ମଧ୍ୟ ଟିକେ ଷ୍ଟାର୍ଟ କଲି କି ହଉ ଦେଖିବା ଟିକେ ଜବ୍ ଟ୍ରାଏ କରିବା। ତା'ପରେ ଧୀରେ ଧୀରେ ତା'ର ନର୍ମାଲ ହେଲା, ପିଲାମାନେ ମଧ୍ୟ ଧୀରେ ଧୀରେ ସିଓଟା ଟିକେ ବଡ଼ ହେଲା, ତା'ପରେ ସିଏ ମଧ୍ୟ ଟିକେ ପଢ଼ାପଢ଼ି ଷ୍ଟାର୍ଟ କଲା, ତା'ପରେ ମୁଁ ଷ୍ଟାର୍ଟ କଲି। ଆଉ ଏବେ ମୋର ପୋଜିସନ୍ଟା ମୁଁ କହୁଛି, ଏବେ ମୁଁ ସ୍କ୍ରମ୍ ମାଷ୍ଟର ଭାବରେ କାମ କରୁଛି, ଆଉ କମ୍ପାନୀ ନେମ୍ ତ ମୁଁ ଆପଣମାନଙ୍କୁ କହିଥିଲି, ଏସ୍ତ୍ରୀ। ତ ସବୁଠୁ ମଜା କଥା କ'ଣ କହିଲେ, ଯେ ବହୁତ ଜଣ ଯେଉଁମାନେ ଆଇଟି ସେକ୍ଟରରେ ଥିବେ ସେମାନେ ଜାଣିପାରୁଥିବେ ଯେ ମୋର କାମ କ'ଣ, କିନ୍ତୁ ଯେତେବେଳେ ସଚିନ ପ୍ରଥମେ ମୋତେ କହିଥିଲେ, ବୁଝେଇଥିଲେ, ସେତେବେଳେ ମୋତେ କହିଥିଲେ ଯେ ତତେ କ'ଣ କରିବାକୁ ପଡ଼ିବ କହିଲୁ, ମାନେ ପାଠଟା ପଢ଼ୁଛୁ ସିନା, କ'ଣ କରିବାକୁ ପଡ଼ିବ ଜାଣିଛୁ ତ, ମାନେ ସେ ବୁଝେଇଥିଲେ ମୋତେ କ'ଣ ନା ବିରିୟାନୀ କେମିତି ବନା ହବ, ସେ ବିଷୟରେ ବି କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଯେମିତି ଗୋଟେ ଡେଭଲପମେଣ୍ଟ ଗୋଟେ ପ୍ରୋଜେକ୍ଟ ଟିମ୍ ଅଛି, ସେଥିରେ କିଛି ଲୋକ ଆପଣଙ୍କର ଅଛନ୍ତି, ଡେଭଲପର, ଫ୍ରଣ୍ଟ ଏଣ୍ଡ ଡେଭଲପର, ଆଉ ବ୍ୟାକ୍ ଏଣ୍ଡ ଡେଭଲପର ଅଛନ୍ତି, ତା ସହିତ କ୍ୟୁଏ ଅଛନ୍ତି, ଆଉ ଅନ୍ୟ ଟିମ୍ ଗୁଡ଼ିକ ମଧ୍ୟ ଅଛି। ସ୍କ୍ରମ୍ ମାଷ୍ଟରଙ୍କ କାମ ହେଲା ପ୍ରୋଜେକ୍ଟ ଲିଡ୍ ଟାଇପ୍ର କାମ କରିବା, ଷ୍ଟୋରି କ୍ରିଏସନ୍ କରିବେ ଆପଣ, ତା ସହିତ ଯେଉଁ ଟାସ୍କଟା ଆସିଲା କିଏ କେଉଁ କାମ କରିବ ସେଇଟା ଦେବେ ତାକୁ, ତା ସହିତ ଅପଡ଼େଟ୍ ନେବେ, ମିଟିଂ କରିବେ, କୋଡ଼ିନେସନ୍, ନିଜର ସ୍କ୍ରମ୍କୁ ରିପ୍ରେଜେଣ୍ଟ କରିବେ। ମାନେ ସାଧାରଣ ଭାଷାରେ କହିଲେ କ'ଣ କହିଲେ, ଆପଣଙ୍କୁ ଜାଣିବାକୁ ପଡ଼ିବ, ଆପଣ ଏକ୍ଜାକ୍ଟଲି ଟେକ୍ନିକାଲ କାମ କରୁନାହାନ୍ତି, କିନ୍ତୁ ଜାଣିବାକୁ ପଡ଼ିବ ଯେ ସାଧା ଭାତ, ଯେଉଁ ଧଳା ଭାତ ରୋଷେଇ କରିବା ପାଇଁ 30 ମିନିଟ୍ ଲାଗୁଛି, ବିରିୟାନୀ କରିବା ପାଇଁ 3 ଘଣ୍ଟା ଲାଗୁଛି, ତ ଆପଣଙ୍କୁ ଜାଣିବାକୁ ପଡ଼ିବ କେତେ କେଉଁ କାମଟା କେତେ ସମୟ ଲାଗୁଛି, ନହେଲେ ସେ ଆପଣଙ୍କୁ କହିଦେବ ଯେ ହଁ ମୁଁ ଧଳା ଭାତ କରୁଛି, 5 ଦିନ ଲାଗିଲା ମୋତେ କରିବା ପାଇଁ। ତ ସେଇଟା ଟେକ୍ନୋଲୋଜି ବିଷୟରେ ଟିକେ ଜାଣିବାକୁ ପଡ଼ିବ। ତ ସଚିନଙ୍କର ସେଇ କଥା, ମାନେ ଷ୍ଟୋରି କ୍ରିଏସନ୍ଟାକୁ ସେ କହିଲେ ବିରିୟାନୀ କରିବା ପାଇଁ ଏଇଟା ଦରକାର, ତ ତତେ କରିବାକୁ ଏମିତି ପଡ଼ିବ, ମାନେ ପୁରା କାମ କରିକି, ଘର କାମ କରିକି ତାପରେ ଯେତେବେଳେ ଆପଣ ଯିବେ ମାନେ ୱାର୍କିଂ, ସେତେବେଳେ ଗୋଟେ ଟ୍ରାନଜିସନ୍, ସେଇଟା ମାନେ କାମ କରିବାଟା ଗୋଟେ କଷ୍ଟ କଥା ନୁହଁ, ଘର କାମ କରିବାଟା ବେଶୀ କଷ୍ଟ। ମାନେ ମୁଁ ଆପଣଙ୍କୁ କହିବି ଯଦି ଏନେ, ମାନେ ସଚିନ ମୋତେ ଆଫୋର୍ଡ କରିପାରିବେନି, ମାନେ ଆପଣମାନେ ମଧ୍ୟ ନିଜ କଥା ଭାବନ୍ତୁ। ଏବେ ମୁଁ ଭାବିଲି ସାଲାରୀ, ମାନେ କ'ଣ କହିଲେ, ହାଉସ୍ ୱାଇଫ୍ର କେବେ ସାଲାରୀ ନଥାଏ, ସେଇଟା ସତ କଥା, କିନ୍ତୁ ସେ ଯେତିକି କାମ କରନ୍ତି ତାକୁ ଅନ୍ୟମାନେ କେହି ଆଫୋର୍ଡ କରିପାରିବେନି। ମାନେ ଦେଖନ୍ତୁ ଏବେ କ'ଣ ହେଲା, ଏତେ କାମ ରହୁଛି, ତା'ପରେ ୟୁଟ୍ୟୁବ୍ ମଧ୍ୟ ରହୁଛି, ବେଳେବେଳେ ୱିକେଣ୍ଡରେ ମୁଁ ଏ ଯେଉଁ ଘର ପୋଛା ପୋଛି ଇଏ ସବୁ କରିପାରୁନି, ସେ ଯେଉଁ ଲୋକ ଏଠି ଆସୁଛନ୍ତି ସେ $250 ଲେଖା ନେଉଛନ୍ତି, ମାନେ ପ୍ରାୟ ମାସକୁ 2 ଥର ତ ସେଇଟା ହିଁ କରିଦେଉଛି ମୁଁ, ଅନ୍ୟ ଥରେ 2 ଥର ତ ନିଜେ ହିଁ କରେ, କିନ୍ତୁ ଏ ଯେଉଁ ପୋଛା ପୋଛି, ଟଏଲେଟ୍, ବାଥରୁମ୍ କ୍ଲିନ୍, ରୋଷେଇ ଘର କ୍ଲିନ୍, ସେସବୁ କରିବା ପାଇଁ $250, ମାନେ ଭାବନ୍ତୁ ମାସକୁ $500 ଆମେ ଖର୍ଚ୍ଚ କରୁଛୁ ସେଥିରେ, ତ $500 ଯଦି ଖର୍ଚ୍ଚ କଲେ ତାହେଲେ 35,000 ଷ୍ଟ୍ରେଟ୍,
ତା ବାଦ ଏଇ ଯେଉଁ ପିଲାଙ୍କୁ ପିକଅପ୍ ଡ୍ରପ୍ ସକାଳ ବେଳାଟା ସଚିନ କରିଦିଅନ୍ତି, ସକାଳେ ଯେଉଁ ଯାଏ ସାରା ତାକୁ ଡ୍ରପ୍ କରିଦିଅନ୍ତି, କିନ୍ତୁ ଆଉ ବାକି ତିନି ଥର ଯେଉଁ ମାନେ ସାରା ଆସିବ, ସିଉ ଯିବ, ପୁଣି ସିଉ ଆସିବ, ସବୁ ଟାଇମିଂ ଅଲଗା। ତ ସିଏ ବି $5 ଲେଖା ପର ଟ୍ରିପ୍, ତା ମାନେ ଭାବନ୍ତୁ ସିଏ ବି $300 ନେଉଛନ୍ତି ମାସକୁ, ତା ମାନେ ମାନେ 22,000 ସେଥିରେ ମଧ୍ୟ ଯାଉଛି। ତା ମାନେ ମୁଁ ନର୍ମାଲି ମାନେ ରୋଷେଇବାସ କଥା ଛାଡ଼, ଅଲଗା ସବୁ କାମ କଥା ଛାଡ଼ିକି ମଧ୍ୟ ମାନେ ମୋର ସାଲାରି ଆଗରୁ କେତେ ଥିଲା, 60,000-70,000 ମାନେ ସେଇଟା ମୋର ଖର୍ଚ୍ଚ ହେଉଛି ବୋଲି ମୁଁ ସେଇଟା କହୁଛି ଯେ ସେତିକି ମୋର ସାଲାରି ଥିଲା ଏବେ। ତା ବାଦ ଆହୁରି କିସ୍ତି ଯାଉଛି, ଯାହା ଟିକେ ଲୋନ୍ ହେଇଥିଲା ସେଥିପାଇଁ ଏତେ ବହୁତ ମହଙ୍ଗା ବୋଲି ଆପଣମାନଙ୍କୁ କହିଲି। ତ ସେଟା ଯାଉଛି, ଟ୍ୟାକ୍ସ ଯାଉଛି, ଏଠି କ'ଣ କାଲିଫର୍ନିଆରେ ଷ୍ଟେଟ୍ ଟ୍ୟାକ୍ସ ମଧ୍ୟ ଆଉ ଫେଡେରାଲ ଟ୍ୟାକ୍ସ ଥାଏ, ଅନ୍ୟ କେତେଟା ଷ୍ଟେଟ୍ରେ ଯେମିତି ଟେକ୍ସାସ ସେଥିରେ ଷ୍ଟେଟ୍ ଟ୍ୟାକ୍ସଟା ନଥାଏ, ତ ଟିକିଏ ପଇସା ବଞ୍ଚେ। ଏଠି ତ ସେସବୁ ବି ନାହିଁ, ମାନେ ସେଥିରେ ବି କଟିବ ପୁରା। ତା ବାଦ ଆପଣଙ୍କୁ ହସ ଲାଗିବ ଏତେ କମ୍ ପଇସା ବୋଲିକି, କିନ୍ତୁ ମାନେ ମୋତେ ବଡ଼ ଲାଗୁଛି ସେଇଟା, କାରଣ ବହୁତ ଦିନ ପରେ ଏମିତି ନିଜର ଗୋଟେ ଷ୍ଟାର୍ଟ କଲି କ୍ୟାରିଅରଟା ପୁଣି ଥରେ। ତ ଏବେ କହିଦେଉଛି କେତେ ସାଲାରି ମୋର ଏବେ ଏଇ ମାସରେ ଆସିଛି, ତ ଆପ୍ରୋକ୍ସିମେଟଲି ମୋତେ ମିଳିଛି $600 ମାନେ କେତେ ହେବ କ୍ୟାଲକୁଲେଟ୍ କଲେ ଏଇ 40,000-50,000 ଭିତରେ, ସେତିକି ହେଲା ମୋ ସାଲାରି। କିନ୍ତୁ ଆଉ ଥରେ ପୁଣି ଯେତେବେଳେ ପୁରା ରିଟର୍ନ ଟୁ ଅଫିସ୍ ଷ୍ଟାର୍ଟ ହେଇଯିବ, ମାନେ ଆମେ ତ ଏବେ ଇଣ୍ଡିଆ ଯାଉଛୁ, ତାପରେ ଯେତେବେଳେ ଫେରିକି ଆସିବୁ ଯେତେବେଳେ ଷ୍ଟାର୍ଟ ହେଇଯିବ, ସିଉଟାକୁ ତ ଡେ କେୟାର ରଖିବାକୁ ପଡ଼ିବ, ସାରା ମଧ୍ୟ 2-3 ଘଣ୍ଟା କ'ଣ ରହିବ, ତାହେଲେ ଏତିକି ବି ତା ଦେହରୁ ଯିବ ସବୁ, ତ କ'ଣ ମିଳିବ ଜଣା ନାହିଁ। କିନ୍ତୁ ଏଇଟା ଗୋଟେ ଖୁସି, ପଇସାଟା ବଡ଼ କଥା ନୁହଁ, ଏଇଟା ଗୋଟେ ଖୁସି ଯେ ଏତେ ବର୍ଷ ପରେ ପୁଣି ମୁଁ କ୍ୟାରିଅରଟା ଷ୍ଟାର୍ଟ କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଏଥିରୁ ମିଳିଥିବ। ତା ଛଡ଼ା ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଯଦି ଆପଣ ଜଣେ ହାଉସ୍ ୱାଇଫ୍ ବା ହୋମ୍ ମେକର୍ ବା କିଛି ଗୋଟେ ବିଜନେସ୍ କରୁଛନ୍ତି ବା କିଛି ଗୋଟେ ଚାକିରି କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଥିରେ ଖୁସି ଅଛନ୍ତି, ସାଟିସ୍ଫାଏଡ଼୍ ଅଛନ୍ତି, ତାହେଲେ ତାଠୁ ବଳି ବଡ଼ କଥା କିଛି ନାହିଁ। ମାନେ ବାହାର ଲୋକଙ୍କ କଥା କେବେ ଶୁଣିବେନି, ପ୍ରାୟତଃ ସମସ୍ତେ ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ଏଇଟା ଥାଏ ଯେ ସମସ୍ତେ ଏମିତି କହୁଛନ୍ତି ବୋଲିକି, କିନ୍ତୁ ସେଇଟାକୁ ବିଲକୁଲ ଶୁଣିବେନି ବିଲକୁଲ। ଆଉ ଆପଣ ନିଜ ଲାଇଫ୍ରେ ଯଦି କଣ୍ଟେଣ୍ଟେଡ଼୍ ଅଛନ୍ତି ତାହେଲେ ସେଇଟା ବହୁତ ବଡ଼ କଥା, କିନ୍ତୁ ଯଦି ଆପଣ ନିଜେ ସାଟିସ୍ଫାଏଡ଼୍ ନାହାନ୍ତି ଆଉ ଭାବୁଛନ୍ତି ଯେ ନାଇଁ ମୋର ତ ଏତେ ଜଞ୍ଜାଳ ଅଛି, ମୋର ଏତେ ଘର କାମ, ମୁଁ ଏଇଟା କରିପାରୁନି, ସେମିତି ଯଦି ଭାବୁଛନ୍ତି ତାହେଲେ ସେ ଏକ୍ସକ୍ୟୁଜ୍ଟା ଆପଣ ନିଜକୁ ଦେଉଛନ୍ତି, ଅନ୍ୟମାନଙ୍କୁ ନୁହେଁ। ଚେଷ୍ଟା କରନ୍ତୁ, କାରଣ ଚେଷ୍ଟାର ଅସାଧ୍ୟ କିଛି ନାହିଁ, ଇଚ୍ଛା ଥିଲେ ଉପାୟ ଯେମିତି ନିଜେ ନିଜେ ଆସେ, ତେଣୁକରି ସେଥିପାଇଁ ଚେଷ୍ଟା କରିବେ। ଯେଉଁ ବି ଆପଣ କାମ କରୁଛନ୍ତି ଯଦି ସେଥିରେ ସାଟିସ୍ଫାଏଡ଼୍ ନାହାନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଆଉ ମୋର ବହୁତ ବହୁତ ମାନେ କ'ଣ କହିଲେ ଶୁଭେଚ୍ଛା ଆପଣମାନଙ୍କ ସହିତ ଅଛି, ଯେଉଁମାନେ ଚାହୁଁଛନ୍ତି କିଛି ଗୋଟେ କରିବା ପାଇଁ ସେ ଦିଗରେ ଚେଷ୍ଟା କରନ୍ତୁ, ଆଉ କରିପାରିବେ, ଆପଣ ପାଇବେ ସେଇଟା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଜି ହେଉଛି ଆମେରିକାରୁ ଲାଷ୍ଟ ବ୍ଲଗ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ପୁରା ଟିକନିକ୍ ଡିଟେଲ୍ସ କ'ଣ କ'ଣ ଅପଡ଼େଟ୍ ସବୁ ମୁଁ ଦେବି। ବହୁତ ଖୁସି ଅଛି ଏତେ ବର୍ଷ ପରେ ଯାଉଛି ବୋଲିକି ଘରକୁ, ଆଶୀର୍ବାଦ କରନ୍ତୁ, ଶୁଭେଚ୍ଛା ଦିଅନ୍ତୁ ଯେ ଆମେ ସମସ୍ତେ ସେଫ୍ରେ ଯାଇକି ଘରେ ପହଞ୍ଚି ଯାଉ। ପୁଣି ଥରେ ବହୁତ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବି, ଓଡ଼ିଶାରୁ ଖଟି କରିବା, ସେ ଯାଏଁ ରହୁଛି, ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ।